ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆପଣଙ୍କ ପାଖରେ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲରେ ବହୁତ ଭଲ ସୁବିଧାଟେ ଆସିଛି, ଯାହାକି ଷ୍ଟାଟସ୍ ଚେକ୍ କରିବା। ଅଲରେଡ଼ି ୟା ବିଷୟରେ ମୋ ଭିଡ଼ିଓଟି ବନେଇ ଦେଇ ଆସିଛି। ଯେତେବେଳେ ବି ସଡ଼ନ୍ ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଇଛି। ତ କଥା ହେଉଛି, ପୁଣି ଏକ ସୁଭଦ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଗଲା, ଯାହାକି ଲିଷ୍ଟ ବି ଆସିଛି। ଆପଣ ଭାବିବେ, ବହୁତ ୟୁଟ୍ୟୁବର ଏମିତି ଅଲଗା ଲିଷ୍ଟ ଦେଖିକି ସେମାନେ କହିଦିଅନ୍ତି ଯେ ନାଇଁ, ଏମିତି ଲିଷ୍ଟ ଆସିଛି, ଇଏ ଆସିଛି। ଭାଇ, ପୁରା ସେମିତି ନୁହଁ। ରିଜେକ୍ଟ ଲିଷ୍ଟ ଆସିଛି ଏବଂ ରିଜେକ୍ଟ ହେବାର କାରଣ ମଧ୍ୟ ସାଇଟ୍ରେ ଲେଖା ହେଇଛି। ତା'ର ଟୋଟାଲି କେତେ ଭଳିଆ ରିଜେକ୍ଟ ଅଛି, ସେସବୁ ରିଜେକ୍ଟ ସବୁ ଲେଖା ହେଇଛି। ଆପଣମାନେ କୋଡ଼୍ ପାଇପାରିବେ ଏବଂ ଆପଣଙ୍କର କେଉଁ କୋଡ଼୍ ପଡ଼ିଛି ରିଜେକ୍ଟ ପାଇଁ, ତ ଆପଣ ନିଶ୍ଚିତ ଜାଣିପାରିବେ। ଭିଡ଼ିଓରେ ବଜାଇ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଆପଣମାନଙ୍କୁ ମୁଁ ପୁରା ଗୋଟ ଗୋଟ କରିକି କହିବି। ତ କଥା ହେଉଛି, ମୋ ପାଖରେ PDF ଗୋଟେ ଆସିଛି ବ୍ଲକ୍ ତରଫରୁ। ପ୍ରତ୍ୟେକ ପଞ୍ଚାୟତରେ କେତେ ଜଣ କ'ଣ ରିଜେକ୍ଟ ହେଲା, ଗାଁ ନେମ୍, ତା'ର ସିରିଏଲ୍ ନମ୍ବର, ଯେଉଁଟା ଆପ୍ଲିକେସନ୍ ନମ୍ବର ସହିତ ରିଜେକ୍ଟ କ'ଣ ପାଇଁ କୋଡ଼୍ ସବୁ ପଡ଼ିଛି। କୋଡ଼୍ କେଉଁ କୋଡ଼୍ କ'ଣ ଜାଣିବେ ଆପଣ? କ'ଣ ନା ସେ ଲେଖା ହେଇଛି, କାର୍ ପାଇଁ କୋଡ଼୍ ହେଉଛି 4, ଯେମିତି ଏମିତି ସବୁ ସୁନ୍ଦର ସେ କୋଡ଼୍ ଲେଖା ହେଇଛି। PDF ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ କ'ଣ କରିବେ? ମୁଁ ସେୟାର କରିଥିବା ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରେ ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ମେନ୍ ପଏଣ୍ଟକୁ ଯିବା। ହଁ ଦର୍ଶକ ବନ୍ଧୁ, ବହୁତ ଭଲ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଦିଏ ସମସ୍ତଙ୍କୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସୁଭଦ୍ରା ରିଲେଟେଡ଼୍ ମୁଁ ସବୁ କିଛି ଆପଣଙ୍କୁ ଜଣେଇବି। ଆଉ ହଁ, ଷ୍ଟାଟସ୍ ଯିଏ ଯାହା ସବୁ ଚେକ୍ କରିନିଅନ୍ତୁ ମୋ ଭିଡ଼ିଓ ଦେଖିକି। କାଲି ମୁଁ ଦେଇଦେଇଛି କେମିତି କ'ଣ ଚେକ୍ କରିବା। ଓନ୍ଲି ଆଧାର ନମ୍ବର ମାରିକି ଆପଣ ଚେକ୍ କରିପାରିବେ ଆଉ OTP ଗୋଟେ ଆସିବ, OTP ଦେଇଦେବେ। ତାପରେ ଆପଣଙ୍କର ଡିଟେଲ୍ସ ପୁରା ଶୋ କରିବ, କ'ଣ କେଉଁଠି ଅଛି, ଆଣ୍ଡାର ପେଣ୍ଡିଂରେ ପଡ଼ିଛି କି କାହାର KYC pending ପଡ଼ିଛି, କାହାର ଆଣ୍ଡାର ପ୍ରୋସେସ୍ରେ ପଡ଼ିଛି, କାହାର ରିଜେକ୍ଟ ହେଇଛି ଓ ଫେଲ୍ଡ ଭେରିଫାଇରେ କାହାର ପଡ଼ିଛି, ଏସବୁ ପୁରାପୁରି ତଥ୍ୟ ଆପଣମାନେ ପାଇପାରିବେ। କଲ୍ କରିକି ଆପଣ ପଚାରୁଥିଲେ ଏବଂ ରେସ୍ପନ୍ସ ବି ମଧ୍ୟ ମିଳୁନଥିଲା। ତ ଇଏ ସହଜ ସରଳ ଉପାୟ ଆସିଯାଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଏବଂ ଚାଲନ୍ତୁ, ଆଜିର ମୋର ମୁଖ୍ୟ ଯେଉଁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଭିଡ଼ିଓଟି ଯେ ରିଜେକ୍ଟ ଲିଷ୍ଟ ଆସିଯାଇଛି। ଯଦି ଆସିନାହିଁ ବା ପହଞ୍ଚି ନାହିଁ ଆପଣଙ୍କ ପାଖରେ, ଆପଣମାନେ ନିଶ୍ଚିତ ଆପଣ ବ୍ଲକରୁ କଣ୍ଟାକ୍ଟ କରିକି ବା ପଞ୍ଚାୟତରୁ ଆପଣ କଣ୍ଟାକ୍ଟ କରିକି ପାଇପାରିବେ ଲିଷ୍ଟ। ପ୍ରତ୍ୟେକ ପଞ୍ଚାୟତରୁ ପୁରା ପହଞ୍ଚି ସାରିଛି ରିଜେକ୍ଟ ଲିଷ୍ଟ। କାହାର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେସବୁ ଲେଖା ହେଇଛି, ଆପଣଙ୍କୁ ମୁଁ କହିଦେବି। ତ ଚାଲନ୍ତୁ। ତ କଥା ହେଉଛି, କାଲି ହ୍ୱାଟ୍ସଆପ୍ରେ ଜଣେ ପଠାଇଥିଲେ। ତ ଆମ ପାଖକୁ ସବୁକିଛି ଡିଟେଲ୍ସ କେତେବେଳେ କ'ଣ ହେବ, ସେ ଆସିଯିବ ଅଟୋମେଟିକ୍। ତ ମୁଁ PDFଟି ଡାଉନଲୋଡ଼୍ କରିକି ରଖିଛି, ଆପଣଙ୍କୁ PDFଟି ଦେଖାଉଛି, ଦେଖନ୍ତୁ। ଏଥିରେ ଆପଣଙ୍କର 1, 2, 3, 4 ଏମିତି କରିକି ଟୋଟାଲି ଆପଣଙ୍କର ସିରିଏଲ୍ ୱାଇଜ୍ ରିଜେକ୍ସନ୍ କ'ଣ କ'ଣ ସବୁ ଲେଖା ହେଇଛି। ଜମି ଯଦି ଅଧିକା ଅଛି, ଯଦି ଗାଡ଼ି ଅଛି, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯଦି ଆପଣ ଭତ୍ତା ପାଉଥିବେ 1500 ଉପରକୁ, ବର୍ଷକୁ 18,000 ଉପରକୁ ଯଦି, ଏମିତି ସବୁ ସିରିଏଲ୍ ୱାଇଜ୍ ଲେଖା ହେଇଛି। ଆପଣଙ୍କର ବ୍ଲକରୁ ପଞ୍ଚାୟତ ୱାଇଜ୍ କାହାର କାହାର ରିଜେକ୍ସନ୍ କ'ଣ ପାଇଁ ହେଇଛି, ସବୁ ଲେଖା ଆସିଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ।